ଖଣି ପ୍ରଭାବିତ ଅଞ୍ଚଳରେ ହେଉନି ବିକାଶ କାମ। ପିଇବା ପାଣିଠାରୁ ନେଇ ଗମନାଗମନ, ସ୍ୱାସ୍ଥ୍ୟରୁ ଶିକ୍ଷା ଧୀମେ ଯାଇଛି କାମ। ଟଙ୍କା ଅଛି ହେଲେ ହୋଇପାରୁନି ଖର୍ଚ୍ଚ। ଓଡ଼ିଶା ମିନେରାଲ ବିଓରିଂ ଏରିଆସ ଡେଭଲପମେଣ୍ଟ କର୍ପୋରେସନ ଫଣ୍ଡରେ ଅଛି 20,110 କୋଟି ଟଙ୍କା, ହେଲେ ଖର୍ଚ୍ଚ ହୋଇଛି 5,486 କୋଟି, ଅର୍ଥାତ୍ ପ୍ରାୟ 15,000 କୋଟି ଖର୍ଚ୍ଚ ହୋଇନି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରର ଖଣି ପ୍ରଭାବିତ ଆଦିବାସୀ ଇଲାକାରେ ଏ ଟଙ୍କା ଖର୍ଚ୍ଚ ହେବା କଥା, ହେଲେ ଏ ଚିତ୍ର ବୟାନ କରୁଛି ଗ୍ରାଉଣ୍ଡ ଜିରୋର ବାସ୍ତବତା। ସୁନ୍ଦରଗଡ଼ ଖଣି ଖାଦନ ଭରା କୋଇଡ଼ା ମାଲଦା ପଞ୍ଚାୟତର ଦଳିତା ଗାଁରେ ନାଳ ପାଣିକୁ ହିଁ ବ୍ୟବହାର କରୁଛନ୍ତି ଲୋକେ। ଏମିତିକି ଯେଉଁଠି ଘୁଷୁରି ପାଣି ପିଉଛି ସେଇଠି ଲୋକେ ପାଣି ନେଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିଛୁ, ବାରମ୍ବାର ଆପଣମାନଙ୍କର ନ୍ୟୁଜ୍ ମାଧ୍ୟମରେ ଆମେ ଦେଖେଇଛୁ କି ଏଇଠିକା ଏମିତି ଅସୁବିଧା ହେଉଛି। ଲୋକମାନେ ଘୁଷୁରି ଆଉ ଲୋକମାନେ ଏକାଠି ପାଣି ପିଉଛନ୍ତି, ଏକାଠି ଗାଧୋଉଛନ୍ତି। ଏଠି ଲାଇନ୍ ଅଛି ନା ପାଣି ଅଛି ନା ରାସ୍ତା ଅଛି। DMF ଫଣ୍ଡରୁ ଆଜି ରାସ୍ତାଟେ ହେଲା ଅଧା ପର୍ଯ୍ୟନ୍ତ ହେଇଛି, ସେ ମଧ୍ୟ ପୁରା ଦୁର୍ନୀତିଗ୍ରସ୍ତ। ବ୍ଲକ ପ୍ରଶାସନ ପୁରା ଦୁର୍ନୀତିଗ୍ରସ୍ତ ଅଫିସର ଭାବରେ ଜଡ଼ିତ ହୋଇକରି ଏଇଠି ବର୍ଷ ବର୍ଷ ହେଲାଣି ଧରିକି ରହିଛି, କୌଣସି ଯାହାକୁ ଗସ୍ତ କରୁନାହାନ୍ତି, କୌଣସି ଲୋକଙ୍କର ଦୁଃଖ ସୁଖ ବୁଝୁନି। ଯେ ଅମ୍ବାଡ଼ିସିରେ ଓଡ଼ିଶାରେ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଜମା ହେଇକି ଅଛି, କିନ୍ତୁ ସେ ଟଙ୍କା ସବୁ ଜିଲ୍ଲାକୁ ଯେଉଁ ଟ୍ରାନ୍ସଫର କରିବା କଥା ସେଇଟା କରାଯାଇ ନାହିଁ। ଆପଣଙ୍କର ଗୋଟେ ହିସାବ ଆମେ ଦେଖୁଥିଲୁ ଯେ 2022 ନଭେମ୍ବର ଭିତରେ ମାତ୍ର 5,000 କୋଟି ଟଙ୍କା 4ଟା ଜିଲ୍ଲା, ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର, ଏ ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ତାର ବି ୟୁଟିଲିଟି ଖର୍ଚ୍ଚ ଏକଦମ ନୈରାଶ୍ୟଜନକ। ମୟୂରଭଞ୍ଜର ମୋରଡ଼ାରେ ବି ସମାନ ଚିତ୍ର। ଦାନ୍ତିଆ ମୁହା ପଞ୍ଚାୟତରେ ରାସ୍ତାଘାଟର ଦୁରାବସ୍ଥା ଦେଖନ୍ତୁ। ସେପରି ସ୍କୁଲର ଭଙ୍ଗା ଘର ହିଁ କହୁଛି କେମିତି ଖର୍ଚ୍ଚ ହେଉଛି 42 ଟଙ୍କା। ବଡ଼ଜାମୁଣି, କୁହି, ଠେଙ୍ଗାତାଣ୍ଡିରେ ଲୋକେ ନଦୀରେ ଚୁଆ ପାଣି ବ୍ୟବହାର କରୁଛନ୍ତି। କେନୁଝରର ଖଣି ପ୍ରଭାବିତ ଅଞ୍ଚଳରେ ବି 42 ଟଙ୍କା ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଯଦି ତୃଣମୂଳ ସ୍ଥଳ ଦେଖିବେ, ମୟୂରଭଞ୍ଜ ଜିଲ୍ଲା ଏକ ଖଣିଜ ପ୍ରବଳ ଏରିଆ ଏବଂ ଏଠି ST ବେଲ୍ଟ ଏରିଆ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଠି ବାସ୍ତବରେ କାଗଜ କଲମରେ ଏଠି ଟଙ୍କା ସବୁ ଚଳୁ କରାହେଉଛି। ବାସ୍ତବରେ ଅମ୍ବାଡ଼ିସି ଫଣ୍ଡରେ ସେମିତି ଆଖି ଦୃଶିଆ ଡେଭଲପମେଣ୍ଟ କାମ ମୟୂରଭଞ୍ଜ ଜିଲ୍ଲା ହେଇନାହିଁ। ବହୁ ପ୍ରକାରର ଆଉ ଜନସାଧାରଣଙ୍କର ଯେଉଁ ଦାବି ସତ୍ତ୍ୱେ ଆଜି ମୟୂରଭଞ୍ଜ ଜିଲ୍ଲା ବାସ୍ତବରେ ଅମ୍ବାଡ଼ିସି ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଏଇଟା ଓଡ଼ିଶା ସରକାର ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଆଉ ମୁଁ ଏତିକି କହିବି ଯେ ଏଠିକାର ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଏ ଅମ୍ବାଡ଼ିସିକୁ ଆଉ କାର୍ଯ୍ୟକାରୀ କରନ୍ତୁ, ଏବଂ ଏଠିକାର ଯେଉଁ ଜନସାଧାରଣଙ୍କର ମୌଳିକ ସୁଖ ସୁବିଧାର ଅଭାବ ଆଜି ବି ଅଛି ତାକୁ ଦୂର କରନ୍ତୁ। 21,000 କୋଟି ଟଙ୍କା କଲେକ୍ସନ୍ ହେଇଥିବା ସମୟରେ ଯେ ଯେତେବେଳେ ଓଡ଼ିଶା ସରକାର 17,000 କୋଟି ଟଙ୍କା ନେଇଗଲେ, ଆଉ ଟଙ୍କା ସେ ତାକୁ ନେଇକି ରଖିନାହାନ୍ତି, ଖର୍ଚ୍ଚ କରିଛନ୍ତି। ଏବଂ ସିଟିଜେନ୍ ଫୋରମ୍ ଯେତେବେଳେ ଓଡ଼ିଶା ସରକାରଙ୍କୁ RTA Act ମାଗିଲା, ସେ ଉତ୍ତର ଦେଲେ ଯେ ଆମେ ଏଟା ଟଙ୍କାଟା ନେଇଛୁ, ପଡ଼ି ରହିଥିଲା, ତେଣୁ ଆମେ ଏହାକୁ ଖର୍ଚ୍ଚ କରୁଛୁ, ଅନ୍ୟ ଦିଗରେ ଆମେ ଏଟା ଠିକ୍ ସମୟରେ ଯେଉଁ ପ୍ରକଳ୍ପ ହେଉଛି ସେ ପ୍ରକଳ୍ପ ପାଇଁ ଫେରେଇବୁ। ଆଜି ଏଇ ଯେଉଁ ପ୍ରଶ୍ନ ଉଠୁଛି, ଏଇଠୁ ଆମେ ଅନୁଭବ କରୁଛୁ, ଅନୁମାନ କରୁଛୁ ଯେ ଟଙ୍କା ଠିକ୍ ସମୟରେ ଓଡ଼ିଶା ସରକାର ଫେରେଇ ପାରୁନାହାନ୍ତି। ପ୍ରକଳ୍ପକୁ ସାଙ୍କ୍ସନ୍ ହୋଇଛି, କାମ ଅଧାପନ୍ତରିଆ ପଡ଼ିଛି, ଆଉ ତାକୁ ପ୍ରକଳ୍ପ ଫଣ୍ଡିଂ ହୋଇପାରୁନାହିଁ। ଯଦି ସେହି ଫଣ୍ଡ ଏଇ ଅମ୍ବାଡ଼ିସି ହେଡ଼୍ରେ ପଡ଼ି ରହିଥାନ୍ତା ଏଇ 3ଟି ଜିଲ୍ଲା ପାଇଁ, ମୁଁ ଭାବୁଛି ଆଜି ଏ ଅସୁବିଧା ହୋଇନଥାନ୍ତା। ଏବେ ଦେଖନ୍ତୁ ଓଡ଼ିଶାରେ DMF ପାଣ୍ଠିର ସ୍ଥିତି। June 2021 ମଧ୍ୟରେ ଓଡ଼ିଶାରେ 13,728 କୋଟି କଲେକ୍ସନ୍ ହୋଇଛି। ପ୍ରକଳ୍ପର ମୂଲ୍ୟ ଥିଲା 21,535 କୋଟି। ବିଭିନ୍ନ ଜିଲ୍ଲା ପାଇଁ ମଞ୍ଜୁର ହୋଇଥିଲା 6,830.96 କୋଟିର ଯୋଜନା। ଅନୁମୋଦିତ ପ୍ରକଳ୍ପରୁ 13,963 ପ୍ରକଳ୍ପ ସରିଛି। ତେବେ ଚିନ୍ତାର ବିଷୟ ହେଲା ହିତାଧିକାରୀଙ୍କ ଚିହ୍ନଟ। ଆଦେଶ ଅନୁସାରେ ସମସ୍ତ DMF ନିଶ୍ଚିତ ଭାବରେ ସିଧାସଳଖ ପ୍ରଭାବିତ, ପରୋକ୍ଷ ଭାବରେ ପ୍ରଭାବିତ ଅଞ୍ଚଳ, ପ୍ରଭାବିତ ପରିବାର ଏବଂ ବିସ୍ଥାପିତ ପରିବାରକୁ ଚିହ୍ନଟ କରିବା ଆବଶ୍ୟକ। ହିତାଧିକାରୀଙ୍କ ତାଲିକାର ରକ୍ଷଣାବେକ୍ଷଣ ସହ DMF ପୋର୍ଟାଲରେ ଅପଡେଟ୍ ହେବା ଦରକାର। କିନ୍ତୁ ଓଡ଼ିଶାରେ କେବଳ ସିଧାସଳଖ ପ୍ରଭାବିତ ଅଞ୍ଚଳ ଚିହ୍ନଟ ହୋଇ ସାର୍ବଜନୀନ କରାଯାଇଛି। ଅନୁଗୁଳରେ DMF ଫଣ୍ଡ ଦୁରୁପଯୋଗକୁ ନେଇ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଠୁ ଗୋଟିଏ ବଡ଼ ବିନମ୍ରତା ସହ ସ୍ପଷ୍ଟତା ବି ଚାହୁଁଛି, ପଇସା କାହାର, ଏ ପଇସା କାହାର? ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ପଇସାରେ ଆପଣ ମାଛ ତେଲରେ ମାଛ ଭାଜିବାର ଆପଣଙ୍କଠୁ ତ ଶିଖିବା ଦରକାର। ହଉ, ଆମ ଜିଲ୍ଲାରେ ହଉ, DMF ଫଣ୍ଡ ହେଉଛି ଖର୍ଚ୍ଚ କ'ଣ?
ଟଙ୍କା ଥିଲେ ବି ଖର୍ଚ୍ଚ ନହେବା ଓ ସଠିକ୍ ଢଙ୍ଗରେ ଖର୍ଚ୍ଚ ନ ହୋଇ ବାଟବରଣା ହେବା ଯୋଗୁଁ ଏହାର ଲାଭ ଖଣି ପ୍ରଭାବିତ ଅଞ୍ଚଳର ଲୋକେ ପାଉନାହାନ୍ତି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ମୋରଡ଼ାରୁ ଜୟନ୍ତ ଧଡ଼ା ଓ କେନ୍ଦୁଝରରୁ ମାଷ୍ଟର ସରିଣମଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।